ଗୋଟେ ଆମର ଗୋଟେ ଅପରେସନ୍ ହେଇଛି, ଆମ ପାଖରେ ଗୋଟେ ଖବର ଥିଲା, ତାପରେ ଆମ ପାଖରେ ଗୋଟେ DRIରୁ ବି DRI ଟିମ୍ର ଗୋଟେ ଇନପୁଟ୍ ଥିଲା ରିଗାର୍ଡ଼ିଂ କିଛି ଲୋକ ଅଛନ୍ତି, ସେ ଦୁଇଟା ଇଲିଫେଣ୍ଟ ଟସ୍କ ଯେଉଁ ଅଛି ସେ ଗୋଟେ ପଜେସନ୍ରୁ ଅଛନ୍ତି, ତାହେଲେ ତା'ର ଗୋଟେ ଆମର ଦୁଇଟା ଟିମ୍ ମିଶିକି ତା'ର ଇଣ୍ଟରସେପ୍ଟ କଲେ, ଆଉ ଦେବଗଡ଼ ଟାଉନ୍ ମ୍ୟୁନିସିପାଲିଟି ଏରିଆରେ ଗୋଟେ ଜୁଏଲରୀ ସପ୍ ପର୍ଯ୍ୟନ୍ତ ଆମେ ତାକୁ ଟ୍ରେସ୍ ଆଉଟ୍ କରୁଥିଲୁ, ତାପରେ ସେଠି ରେଡ଼୍ କରାଗଲା। ମିଳିତ ଭାବେ DRI ଆଣ୍ଡ ବନ ବିଭାଗ ତରଫରୁ ଗୋଟେ ଚଢ଼ାଉ କରାଯାଇଛି, ତାହେଲେ କାଲି ଯେଉଁ ଚଢ଼ାଉ ହେଇଛି ତାହେଲେ ସେ ଯେଉଁ ତିନିଟା ଅଭିଯୁକ୍ତକୁ ଆମେ ଗିରଫ କରୁଛୁ, ଆଉ ତାଙ୍କର ପୋଜିସନରେ ଯେଉଁ ଥିବା ଦୁଇଟା ଏଲିଫେଣ୍ଟ ଟସ୍କ ବି ଆମେ ସିଜ୍ କରୁଛୁ। ତା ସାଙ୍ଗେ ସେ ତିନିଟା ଯେଉଁ ଆକ୍ୟୁଜ୍ ପର୍ସନ୍ ଅଛନ୍ତି, ସେ ତିନିଟା ଆକ୍ୟୁଜ୍ ପର୍ସନ୍ରୁ ତିନିଟା ମୋବାଇଲ୍ ଫୋନ୍ ଅର୍ ଗୋଟେ ମାରୁତି ବଲିନୋ ଯେଉଁ କାର୍ ଅଛି ତାକୁ ବି ଆମେ ସିଜ୍ କରୁଛୁ। ତାପରେ ଏବେ ଇଣ୍ଟରୋଗେସନ୍ ଚାଲିଛି, ଅଣ୍ଡର ଇନ୍ଭେଷ୍ଟିଗେସନ୍ ଅଛି କେସ୍ ଆମର, ଆର୍ ଆମେ ଦେଖୁଛୁ କି ତା'ର ବ୍ୟାକୱାର୍ଡ଼ ଅର୍ ଫରୱାର୍ଡ଼ ଲିଙ୍କେଜ୍ କି କେଉଁଠାରୁ ସେ ଆଣୁଛନ୍ତି, ସେ କେଉଁଠି ଯାଉଥିଲା। ଯେଉଁ ତିନିଟା ଅଭିଯୁକ୍ତ ଅଛନ୍ତି ସେ ଭିତରେ ଜଣେ ଲୋକ ଅଛି ଦିଲ୍ଲୀ ନା ହରିୟାଣା ସାଇଡ଼୍ର ଜଣାପଡ଼ୁଛି, ସେ ଆଉ ଇଣ୍ଟରୋଗେସନ୍ ପରେ ଫିକ୍ସ ଆମେ କହିପାରିବୁ, କିନ୍ତୁ ସେ ଷ୍ଟେଟ୍ର ଲୋକ ନୁହେଁ। ତାହେଲେ ଗୋଟେ ସନ୍ଦେହ ଅଛି କି ଯେଉଁ ଅଛି ବାହାରିଆ ବି କେହି ଲୋକ ଇଏ ଭିତରେ ଇନଭଲ୍ଭ ଅଛନ୍ତି କି, ସେଇ ହିସାବରେ ବି ଆମେ ଟିକେ ତଦନ୍ତ କରିବୁ। ଆଉ କରେଣ୍ଟଲି ସବୁ କେସ୍ ଅଣ୍ଡର ଇନ୍ଭେଷ୍ଟିଗେସନ୍ ଚାଲିଛି, ତାହେଲେ ଇନ୍ଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଲା ପରେ ହିଁ ତା'ର ପୁରା ଡିଟେଲ୍ ଇନ୍ଭେଷ୍ଟିଗେସନ୍ ରିପୋର୍ଟ ହିସାବରେ। ତାହେଲେ ପ୍ରଥମ ଜିନିଷ ଯେ କହିଲେ ଆପଣ କି ତା'ର ଯେଉଁ ୱେଟ୍ ଅଛି ଦୁଇଟା, ଗୋଟେ ଯେଉଁ ଫାର୍ଷ୍ଟ ହାତୀ ଦନ୍ତ ଅଛି ତା'ର ଗୋଟେ ଆପ୍ରୋକ୍ସିମେଟ୍ ୱେଟ୍ ଅଛି 4.2 kg, ଆଉ ଯେଉଁ ସେକେଣ୍ଡ ଟସ୍କ ଅଛି ତା'ର ଆପ୍ରୋକ୍ସିମେଟ୍ ୱେଟ୍ ଅଛି 4.7 kg। ସେକେଣ୍ଡ ଜିନିଷ ହେଲା କି ଯେମିତି ଆମେ କହିଲୁ କି ସେ ତା'ର ଯେଉଁ ହିସାବରେ ମର୍ଫୋଲୋଜିକାଲ ଯେଉଁ ଫିଜିକାଲ ଆପିୟରାନ୍ସ ଅଛି ହାତୀ ଦାନ୍ତର, ସେ ଜଣାପଡ଼ୁଛି କି ଇଏ ପୁରୁଣାଟା ଦାନ୍ତ ଅଛି, ଇଟ୍ ଇଜ୍ ଫ୍ରେଶ୍ ନୁହେଁ। ଆଉ ଯେଉଁ ତା'ର ଯଦି ଲିଙ୍କ ଆମେ ଇଷ୍ଟାବ୍ଲିଶ୍ ନ କରିକି ଆମେ ତା ଉପରେ କିଛି କମେଣ୍ଟ କରିପାରିବୁ ନାହିଁ, ଯେହେତୁ ତା'ର ସୋର୍ସ ଆଉ ତା'ର ବ୍ୟାକୱାର୍ଡ଼ ଫରୱାର୍ଡ଼ ଲିଙ୍କେଜେସ୍, ତାଙ୍କର ମୋବାଇଲ ଫୋନ୍ ହଉ, ତାଙ୍କ ଡେଟା ହଉ, ବାକି ସବୁ ଆମେ ଟ୍ରେସ୍ କରୁଛୁ, ଆଉ ଟ୍ରେସ୍ କରିସାରିଲା ପରେ ଆମେ ଏକ୍ଜାକ୍ଟଲି ଆମେ ଆପଣଙ୍କୁ କହିପାରିବୁ।